ମାନେ ଆସନ୍ତୁ ବନାଇବା ବିନା ପିଆଜ ରସୁଣରେ ପଣସ କଷା। ଦେଖନ୍ତୁ ମୁଁ ଏବେ ପଣସକୁ ଛୋଟ ଛୋଟ ଭାବରେ କାଟି ଭଲ ଭାବରେ ସିଝାଇ ଦେଇଛି। ଏବେ ଆମେ ଏକ ପ୍ୟାନ୍ ନେବା, ସେଥିରେ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହୋଇସାରିବା ପରେ ସିଝାଇ ରଖିଥିବା ପଣସକୁ ପକାଇବା। ସେଥିରେ କିଛି ଲୁଣ ହଳଦୀ ପକାଇ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ସମୟ ଭାଜି ସାରିବା ପରେ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏକ ପ୍ୟାନ୍ ନେବା, ସେଥିରେ କିଛି ତେଲ ପକାଇବା। ତେଲ ଗରମ ହୋଇସାରିବା ପରେ ସେଥିରେ କିଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ଜିରା, ଛେଚି ରଖିଥିବା ଅଦାକୁ ପକାଇ ଏବେ ପ୍ରସ୍ତୁତ କରି ରଖିଥିବା ନିରାଇ ମସଲାକୁ ପକାଇ ନେବା। ସେଥିରେ କିଛି କଞ୍ଚା ଲଙ୍କା ପକାଇ କଟା ଯାଇଥିବା ଟମାଟୋକୁ ପକାଇ ସମୟ ଫ୍ରାଏ କରିବା ପରେ ଏବେ ପ୍ରସ୍ତୁତ କରି ରଖିଥିବା ପଣସକୁ ପକାଇ ନେବା। ପକାଇ ସାରି ଅଳ୍ପ କିଛି ସମୟ ଫ୍ରାଏ କରିନେବା। ସେଥିରେ ଅଳ୍ପ କିଛି ପାଣି ଦେଇ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼ାଇ ରଖିନେବା। ସମୟ ପରେ ଘୋଡ଼ଣୀକୁ କାଢ଼ି ନେବା। ଦେଖନ୍ତୁ ଆମର ପ୍ରସ୍ତୁତ ହୋଇସାରିଛି ବିନା ପିଆଜ ରସୁଣରେ ପଣସ କଷା। ଏବେ ଏକ ପ୍ଲେଟ୍କୁ କାଢ଼ି ନେଇ ଗରମ ଗରମ ପରଷି ଦିଅନ୍ତୁ ପଣସ କଷା। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ।